କେଶାଇପାଲି ଭଣ୍ଡାରୀମୁଣ୍ଡା ନିକଟରେ ପଞ୍ଚାୟତ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ କେଶାଇପାଲି ଗ୍ରାମର ଭଣ୍ଡାରୀମୁଣ୍ଡା ନିକଟରେ ଆଜି ବୁଧବାର ଦିନ ସକାଳ 11:00 ପଞ୍ଚାୟତ ସ୍ତରୀୟ ଏକ ବୈଠକ ସରପଞ୍ଚ ସୁପାଲ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ଦେବେନ୍ଦ୍ର ପ୍ରଧାନ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପାନନ୍ଦ ନାୟକ, ଇଞ୍ଜିନିୟର ତରୁଣ ବରିହା, ଭଗବାନ ପଣ୍ଡା ଓ ମାନଭଞ୍ଜନ ସାହୁ ଯୋଗଦାନ କରିଥିଲେ। ଏଥିରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା, ଗ୍ରାମମାନଙ୍କରେ ଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହି କେଶାଇପାଲି ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବା ପାଇଁ ସଂକଳ୍ପ ନେଇଥିଲେ ଓ ଗ୍ରାମର ଫାଶୀ ଦିଆ ମାଲରେ ଫାଶୀ ଦିଆଯାଇଥିବା ସଂଗ୍ରାମୀ ଗର୍ଦ୍ଦନ ସିଂ ଓ ମର୍ଦ୍ଦନ ସିଂଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପ୍ରସ୍ତାବ ନିଆଯାଇଥିଲା। ଏହି ବୈଠକରେ ହାରଧନ ସାହୁ, ଶମ୍ଭୁ ସାହୁ, ଅଶ୍ୱିନୀ ପ୍ରଧାନ, ରାମଲାଲ ଶାହ, ସୁରେନ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଚିନ୍ତାମଣି ସାହୁ, ଲମ୍ବୋଦର ସୁନା, ମନୋରଞ୍ଜନ ମେହେର, ମହେନ୍ଦ୍ର ମିର୍ଦ୍ଧା, ପଦ୍ମଚରଣ ସାହୁ, ବଲ୍ଲଭ ସେଠ, ମନୋଜ ସାହୁଙ୍କ ସମେତ କେଶାଇପାଲି, ହଣ୍ଡାସକ୍ରି, ତରାଜୁଙ୍ଗା ଓ ବଡ଼ମାଲ ଗ୍ରାମବାସୀ ଉପସ୍ଥିତ ଥିଲେ।